ପରମ୍ପରା, ସଂସ୍କୃତି ଓ ରୀତିନୀତିରେ ସମସ୍ତଙ୍କଠୁ ଉର୍ଦ୍ଧ୍ୱରେ ଆମ ରାଜ୍ୟ ଓଡ଼ିଶା। ଏହାର ସୌନ୍ଦର୍ଯ୍ୟ ନିଆରା ଓ ସ୍ନେହ ବି ଅନନ୍ୟ, ଯାହା ସମସ୍ତଙ୍କୁ କରିଛି ଅତି ନିଜର ଓ ଆପଣାର। ପୂର୍ବରେ ମହୋଦଧି, ପଶ୍ଚିମରେ ପ୍ରାକୃତିକ ନୈସର୍ଗିକତା, ଉତ୍ତରର ମନମୁଗ୍ଧକର ପ୍ରକୃତିର ସମ୍ଭାର ଏବଂ ଦକ୍ଷିଣର କଳା ଓ ସଂସ୍କୃତିକୁ ନେଇ ସୌନ୍ଦର୍ଯ୍ୟମୟୀ ହୋଇଛି ଆମ ଓଡ଼ିଶା। ସେହି ସୌନ୍ଦର୍ଯ୍ୟକୁ ଦେଖିବାକୁ ଓ ଅନୁଭବ କରିବାକୁ ରହିଛି ପର୍ଯ୍ୟାପ୍ତ ସୁଯୋଗ। ଏହାର ମାଟିରେ ପାଦ ରଖିଲେ କୋଣ ଅନୁକୋଣରେ ପାଇବେ ଐତିହ୍ୟପୂର୍ଣ୍ଣ କୀର୍ତ୍ତିରାଜି, ମଠ, ମନ୍ଦିର, ସ୍ମାରକ, ସୁନ୍ଦର ମେଳାଭୂମି, ବନ୍ୟ ଜୀବଜନ୍ତୁ, ଏପରି ଅନେକ କିଛି। ଏସବୁକୁ ନେଇ ଆମ ରାଜ୍ୟ ଆଜି ବିଶ୍ୱ ପର୍ଯ୍ୟଟନ ମାନଚିତ୍ରରେ ପାଇଛି ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ, ଯାହାକୁ ନେଇ ଆମର ଆଜିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଏଇ ଆମ ସୁନ୍ଦର ଓଡ଼ିଶା।